सुप्रभात पिला माने मोर ओडिशा रो पुरपल्ली रो सहरांचल रो कोणानुकोण रो प्रिय छात्र छात्री अभिभावक शिक्षक शिक्षिका भाई भौणी मानंकु समस्तंकु एई लाइव टेलीकास्ट क्लास को मु स्वागत जनाउछि। मु श्री पार्थ कुमार बराल सहकारी शिक्षक शारदा विहार गवर्नमेंट हाई स्कूल बालीगुआली पुरी डीओ पुरी। पिला माने एई भयावह परिस्थिति रे समस्ते सुस्थ आउ सतेज थिबा आशा करूची। ये प्रतिकूल परिस्थिति रे तुम्हें माने एई यूट्यूब क्लास को उपभोग करूथवारु तुमको धन्यवाद जनाउची। वर्तमान विद्यालय रे शिक्षण कार्य चलिबा सहित यूट्यूब क्लास चली निश्चिंत भावे तुमको टिके असुविधा पकाउथिब। तेबे विद्यालय को जाओ, विद्यालय को फेरिबा परे विद्यालय रु फेरिबा परे घरे ए यूट्यूब क्लास को आउ थर देखिले तुमपाई हितकर हेबो बोले मु आशा करूछि। तेणु ओडिशा सरकारंकर ए जो उद्यम को मु साधुवाद जणाउछि जे प्रत्येक दृष्टिकोण फ्रॉम डिफरेंट एंगल्स द गवर्नमेंट हैव गिवन यू सेफगार्ड्स। सरकार तुमको सेफगार्ड देछि तेणु धन्यवाद। आमर षष्ठ श्रेणी भूगोल पाठ्यक्रम प्राय सरी जाइछि, ता उपरे गोटे गोटे रिविजनल क्लास बा पुनरावलोकन क्लास चालू छी। या पूर्वरु आफ्रिका पढ़ाई पूर्व क्लास रे बर्तमान आज आम रिविजनल एक्सरसाइज रे नवा क्या ना यूरोप। यूरोप विषय आगुरु आम पढ़ीचे, आम ताकु सेप्टेम्बर अक्टोबर मासरे पढ़ी थिले। वर्तमान तारी उपरे गोटे रिविजनल एक्सरसाइज आम करिबा। पिला माने समस्ते कॉपी बही पेंसिल पेन सब पाखरे अच्छी बा जदि नथिबो तमे जदि स्कूल रे थिबो घर को आसिले याकु व्यवहार करी टिके सुनिबो कार्य करिबो। धन्यवाद पिला माने। यूरोप यूरोप महादेशटि केउठारे अवस्थित एटा हला प्रथम प्रश्न। यूरोप महादेशटि केउठारे अवस्थित देख पिला माने यूरोप महादेशटि केउठारे अवस्थित यूरोप महादेशटि पृथ्वीर गोटे बृहत्तम महादेश। यह गोटे आडभांस्ड महादेश, यहाँ हूँ उन्नत राष्ट्र बहुत या भितर अच्छा। यह जो ग्लोबर जो गोलार्ध रही यार क्यों गोलार्धर यह अवस्थित, यह उत्तर गोलार्धर अवस्थित। तुमने समस्त जान यूरोपटी उत्तर गोलार्धर अवस्थित, कौटी उत्तर गोलार्धर अवस्थित। देख यहीटा हूँ यूरोप महादेशर प्राकृतिक मानचित्र, देखिपार पाने यहाँ हूँ यूरोप महादेशर प्राकृतिक मानचित्र। कौन यूरोप महादेशर प्राकृतिक मानचित्र उत्तर गोलार्धरे अवस्थित माने तुम्हें जापार एठार थंडार प्रकोप टी अधिक ना नहीं। तबे देखो
ଏହା 35 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 71 ଉତ୍ତର ଅକ୍ଷାଂଶ। ଦେଖ ପିଲାମାନେ ଏଇ ଦେଖ 35 ଡିଗ୍ରୀ ଦେଖୁଛ 35 ଡିଗ୍ରୀ ଦେଖାଯାଉଛି ସାର ଉତ୍ତର ଅକ୍ଷାଂଶ ଏବଂ 71 ଡିଗ୍ରୀ ଏଇଟା ଦେଖ 70 71 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଅବସ୍ଥିତ ଅକ୍ଷାଂଶ। ତାପରେ ଦେଖ 10 ଡିଗ୍ରୀ ପଶ୍ଚିମ ଦ୍ରାଘିମା 10 ଡିଗ୍ରୀ ପଶ୍ଚିମ ଦ୍ରାଘିମା ପଶ୍ଚିମ ଦ୍ରାଘିମା 10 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଠାରୁ 65 ପୂର୍ବ ଦ୍ରାଘିମା କେତେ 65 ଡିଗ୍ରୀ ଦେଖ 65 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ ଏହି ସମଗ୍ର ଅଞ୍ଚଳଟି ହେଉଛି ୟୁରୋପ ମହାଦେଶ। ଏହି ହେଉଛି ୟୁରୋପ ମହାଦେଶ ଏବଂ ୟୁରାଲ ପର୍ବତ ଶ୍ରେଣୀ ଦେଖ ଦେଖ ଏଇଟା ହେଉଛି ୟୁରାଲ ପର୍ବତ ଶ୍ରେଣୀ। ଏଇ ୟୁରାଲ ପର୍ବତ ଶ୍ରେଣୀ ଏସିଆ ଓ ୟୁରୋପ ମଧ୍ୟରେ ସୀମାରେଖା ଭାବରେ କାର୍ଯ୍ୟ କରୁଛି। ଏଇଟା ହେଉଛି ଏସିଆ, ଏପଟେ ଏସିଆ ପଶିଯାଇଛି, ସୀମା ନିର୍ଦ୍ଧାରଣ କରୁଛି ୟୁରାଲ ପର୍ବତ ଶ୍ରେଣୀ। ନା ନାଇଁ, ୟୁରାଲ ପର୍ବତ ଶ୍ରେଣୀ ଏସିଆ ୟୁରୋପ ମଧ୍ୟରେ ସୀମାରେଖା ନିର୍ଣ୍ଣୟ କରୁଛି। ଏଇଟା ହେଉଛି ୟୁରାଲ ପର୍ବତ ଶ୍ରେଣୀ। ଏହାର ଉତ୍ତରରେ ସୁମେରୁ ମହାସାଗର ହେଲା, ଉତ୍ତରରେ କିଏ ସେ ଏଇଟା ସୁମେରୁ ମହାସାଗର ଦେଖୁଛ, ଏହାର ଉତ୍ତରରେ ସୁମେରୁ ମହାସାଗର ଏବଂ ପୂର୍ବରେ ଏସିଆ ମହାଦେଶ, ପୂର୍ବରେ ଏସିଆ ମହାଦେଶ, ପୂର୍ବରେ ଏସିଆ ମହାଦେଶ, ଦକ୍ଷିଣରେ ଦେଖ ଭୂମଧ୍ୟ ସାଗର ଲେଖା ହେଇନି, ଭୂମଧ୍ୟ ସାଗର ଦକ୍ଷିଣରେ ଭୂମଧ୍ୟ ସାଗର, ଆଉ ଗୋଟେ ଅଛି ୟା ପାଖରେ ୟା ତଳକୁ, ଏଇଟା ତ ଲିଭି ଯାଇଛି ଆମେ ଯେହେତୁ ଗୋଟିଏ ୟୁରୋପଟା ନେଇଛେ, ଏଠି ରହିଛି କିଏ ସେ ନା ଆଫ୍ରିକା ମହାଦେଶ, ପଶ୍ଚିମ ରହିଛି ଆଟଲାଣ୍ଟିକ୍ ମହାସାଗର ଦେଖୁଛ, ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର, ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର ନା ନାହିଁ, ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର। ଏହା ମହାଦେଶ, ଏହି ମହାଦେଶଟି ଗୋଟେ ଉପଦ୍ୱୀପ ବୋଲିକା କୁହାଯାଏ। ଉପଦ୍ୱୀପ କାହାକୁ କୁହନ୍ତି ପିଲାମାନେ, ଯେଉଁ ସ୍ଥଳଭାଗଟି ତିନି ପଟୁ ଜଳ ଦ୍ୱାରା ଆବୃତ ବା ଆଚ୍ଛାଦିତ ତାକୁ କହନ୍ତି ଉପଦ୍ୱୀପ। ଦେଖ ଏପଟେ ଜଳଭାଗ ଆଟଲାଣ୍ଟିକ୍ ମହାସାଗର ଜଳଭାଗ, ଭୂମଧ୍ୟ ସାଗର ଜଳଭାଗ, ଏକ ଏଇଟା ହେଉଛି କିଏ ସେ ନା ଉତ୍ତର ପଶ୍ଚିମ ଦକ୍ଷିଣ ପଟୁ ଜଳଭାଗ ଘେରିକି ରହିଛି, ଏଇ ଖଣ୍ଡ ଭୂଖଣ୍ଡଟାକୁ କୁହନ୍ତି ଉପଦ୍ୱୀପ। ପିଲା ଆମ ଭାରତଟା କ'ଣ, ଭାରତ ମଧ୍ୟ ଉପଦ୍ୱୀପ, କାହିଁକି ନା ଏପଟେ ହେଉଛି ଭାରତ ମହାସାଗର, ଏପଟେ ଆରବ ସାଗର, ଏପଟେ ବଙ୍ଗୋପସାଗର, ତିନି ପଟୁ ରହିଥିବାରୁ ଭାରତକୁ ମଧ୍ୟ ଉପଦ୍ୱୀପ କୁହାଯାଏ ନା ନାହିଁ। ତେବେ ପିଲାମାନେ ଏଇ ଯେଉଁ ଦେଖୁଛ, ଲକ୍ଷ୍ୟ କରୁଛ, ଏ ପ୍ରାକୃତିକ ଗଠନଟା ଦେଖୁଛ କେମିତି ହେଇଛି, ଦେଖ ଆମେ ଜାଣିଛେ ବାଦାମୀ ରଙ୍ଗ ଗୁଡ଼ାକ ମାଳ ଅଞ୍ଚଳ, ପାର୍ବତ୍ୟାଞ୍ଚଳ ଡିପ୍ ବାଦାମୀ ଗୁଡ଼ାକ ହେଉଛି ପାର୍ବତ୍ୟାଞ୍ଚଳ, ଝାପସାରା ହେଉଛି ମାଳ ଅଞ୍ଚଳ, ତେଣୁ ମାଳ ଅଞ୍ଚଳ ପାର୍ବତ୍ୟ ମାଳ ଅଞ୍ଚଳ ପାର୍ବତ୍ୟ ମାଳ ଅଞ୍ଚଳ ଏବଂ ଏଗୁଡ଼ାକ ଯେଉଁ ଗ୍ରୀନ୍ ଦେଖାହେଉଛି ସବୁଜ ଅଞ୍ଚଳ ବା ପ୍ଲେନ୍ ଅଞ୍ଚଳ ନା ନାହିଁ ସମତଳ ଅଞ୍ଚଳ, ଏଇଭଳି ଭାବରେ ପ୍ରାକୃତିକ ଗଠନ ହେଉଛି ୟୁରୋପର। ୟୁରୋପ ଗୋଟେ ବଡ଼ ମହାଦେଶ, ୟା ଦେହରେ ବହୁତ ଉନ୍ନତ ରାଷ୍ଟ୍ର ରହିଛନ୍ତି। ଏହାର ପ୍ରାକୃତିକ ଗଠନଟା କ'ଣ ଦେଖ, ଉତ୍ତର ପଟେ ମାଳଭୂମି ରହିଛି ନା ନାହିଁ, ମାଳଭୂମି ଏପଟେ ଉତ୍ତର ପଟେ ରହିଛି ନା ନାହିଁ, ମାଳଭୂମି ରହିଛି। ତାପରେ ମଧ୍ୟଭାଗରେ ସମତଳ ଭୂମି ଦେଖୁଛ, ଏଗୁଡ଼ା ସବୁ ସମତଳ ଭୂମି ରହିଛି ମଧ୍ୟଭାଗରେ ନାହିଁ। ଦେଖ ଆଉ ଗୋଟେ ଅଛି ଦକ୍ଷିଣ ଭାଗରେ ରହିଛି, ଦକ୍ଷିଣ ଭାଗରେ ରହିଛି କେଉଁଟା ଦେଖୁଛ, ଏପଟେ ଦକ୍ଷିଣ ଭାଗ, ଦକ୍ଷିଣ ଭାଗରେ କ'ଣ ରହିଛି,
ଦକ୍ଷିଣ ଭାଗରେ ଏଗୁଡ଼ା ସବୁ ଉଚ୍ଚ ପାର୍ବତ୍ୟ ଅଞ୍ଚଳ ରହିଛି ନା ନାହିଁ, ଦକ୍ଷିଣ ଭାଗରେ ପାର୍ବତ୍ୟ ଅଞ୍ଚଳ ରହିଛି, ଏବଂ ଏଇ ଯେଉଁ ପୂର୍ବ ଭାଗ ରହିଛି ସମତଳ ଅଞ୍ଚଳ, ଏଇଟା କ'ଣ, ଏଇଟା ହେଉଛି ସମତଳ ଅଞ୍ଚଳ, ତେଣୁ ଗୋଟେ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ଏଠି ରହିଛି ନାହିଁ। ଆଉ ଗୋଟେ ଲକ୍ଷ୍ୟ କର, ଆଲପସ୍, ଆଲପସ୍ କ'ଣ କରିଛି, ଆଲପସ୍ ପର୍ବତମାଳା ଗୋଟେ ରହିଛି ଦେଖ, ହେଲା ରହିଛି ଏ ଆଲପସ୍ ପର୍ବତମାଳା, ଗୋଟେ ବଡ଼ ପର୍ବତମାଳା, ଗୋଟେ ମାଉଣ୍ଟେନ୍ ରେଞ୍ଜ ତାକୁ କହନ୍ତି। ଇଏ ହେଉଛି ଆମର ପ୍ରାକୃତିକ ଗଠନ, ଏଠାରେ ବିଭିନ୍ନ ପ୍ରକାର ବହୁତ ନଦୀ ରହିଛି, ଏଠାରେ ପ୍ରବାହିତ ନଦୀ ଗୁଡ଼ିକ ଛୋଟ ହୋଇପାରେ କିନ୍ତୁ ଚିରସ୍ରୋତା ସୁନାବ୍ୟା ନାଭିଗେବୁଲ ରିଭର୍ସ, ଏବଂ ବର୍ଷ ସାରା ଏଠାରେ ଜଳ ପ୍ରବାହ ହୋଇଥାଏ। ଏବଂ ଏଇ ଯେଉଁ ନଦୀ ଗୁଡ଼ିକ ରହିଲେ କ୍ଷୁଦ୍ର ଚିରସ୍ରୋତା ସୁନାବ୍ୟା, ତା ଭିତରେ ପ୍ରଧାନ ନଦୀ ହେଉଛି ରାଇନ୍ ନଦୀ। ରାଇନ୍ ନଦୀଟା ଦେଖୁଛ, ରାଇନ୍ ନଦୀଟା ତୁମକୁ ଏତେ ଛୋଟରେ ଦେଖି ହେବ ନାହିଁ, ଗୋଟେ ରହିଛି କି ସେ ରାଇନ୍ ନଦୀ ଆଉ ପ୍ରଧାନ ନଦୀ, ତାପରେ ଏଇ ଯେଉଁ ରାଇନ୍ ନଦୀଟା କ'ଣ କରିଛି ନା ବାହାରିଛି ଆଲପସ୍ରୁ, ବାହାରିଛି ଆଲପସ୍ରୁ ବାହାରିକିରି କେଉଁଠି ରହିଛି ଜର୍ମାନୀ ନେଦରଲ୍ୟାଣ୍ଡ ଦେଇକିରି ଉତ୍ତର ସାଗରରେ ୟା ଦେହରେ ପଡ଼ିଛି, ହେଲା ଏଇଠୁ ବାହାରିକିରି ଏପଟେ ପଡ଼ିଛି ନା ନାହିଁ। ଆଉ ଜଳବାୟୁ ଯେଉଁ ଗୁଡ଼ାକ ସମୁଦ୍ର ଉପକୂଳବର୍ତ୍ତୀ ଜାଗା, ଏଗୁଡ଼ା ସବୁ ସାମୁଦ୍ରିକ ବାୟୁ ଦ୍ୱାରା ପ୍ରଭାବିତ, ହେଲା ଏଗୁଡ଼ା ସବୁ ସାମୁଦ୍ରିକ, ଏଇ ଏରିଆ ଗୁଡ଼ାକ ସାମୁଦ୍ରିକ ବାୟୁ ଦ୍ୱାରା ପ୍ରଭାବିତ, ସାମୁଦ୍ର ପ୍ରଭାବ ପୂର୍ବ ଏବଂ ମଧ୍ୟ ଭାଗ ସାମୁଦ୍ରିକ ପ୍ରଭାବ ଦୂରତା ରହିଥିବାରୁ ଏଇ ଯେଉଁ ଭାଗଟା ସାମୁଦ୍ରିକ ପ୍ରଭାବଠୁ ଦୂରରେ ଅଛି, ଦୂରରେ ଥିବାରୁ ଏଠି ତାପମାତ୍ରା ଟିକେ ଅଧିକ, ବ୍ୟବଧାନ ଅଧିକ, ଅଧିକ ଶୀତ ଦିନେ ଅଧିକ ଶୀତ ହୁଏ, ଖରାଦିନେ ଅଧିକ ଖରା ହୁଏ, ଏବଂ ବୃଷ୍ଟିପାତ କମ୍ ହୁଏ, ତାପମାତ୍ରା ବ୍ୟବଧାନ ଯଥେଷ୍ଟ ଅଧିକ ଥାଏ। ଏବଂ ଏଠାରେ ଏହି ଜଳବାୟୁକୁ ଲକ୍ଷ୍ୟ କରି ଉଦ୍ଭିଦମାନେ ଜନ୍ମିଥାନ୍ତି, ଏବଂ ଉଦ୍ଭିଦକୁ ଭିତ୍ତି କରି ପଶୁପକ୍ଷୀମାନେ ବଢ଼ିଥାନ୍ତି। ଏଠାରେ ପ୍ରାକୃତିକ ଉଦ୍ଭିଦ କିଏ ସେ, ଗୋଟେ ହେଉଛି କ'ଣ ଲାଇକେନ୍, ଗୋଟେ ଶୈବାଳ, ଏଗୁଡ଼ାକ ସବୁ ଦେଖାଯାଏ ଲାଇକେନ୍ ଶୈବାଳ, ଆଉ ଗୋଟେ ହେଉଛି ହିମଗୁଳ୍ମ, ତୁନ୍ଦ୍ରା ଉଦ୍ଭିଦ, ଓକ୍, ପାଇନ୍, ଆଉ ସ୍ପ୍ରୁସ୍, ଫର୍, ଏଇସବୁ ଗୁଡ଼ା ରହିଥାଏ। ପୂର୍ବପଟେ ତୃଣ ଆଉ ଗୁଳ୍ମ ଦେଖାଯାଏ, ତୃଣଭୂମି ସେଠି ଯେଉଁ ଦେଖାଯାଏ ୟୁରୋପରେ ତାକୁ କହନ୍ତି ଷ୍ଟେପ୍ କହନ୍ତି, ତୃଣଭୂମି କ'ଣ କହନ୍ତି ଷ୍ଟେପ୍ କହନ୍ତି, ତୃଣଭୂମି ଗୁଡ଼ାକ ଏଇଗୁଡ଼ା ସବୁ ଦେଖାଯାଇଥାଏ, ଏଇଟା ହେଉଛି ଷ୍ଟେପ୍ ବୋଲି କହନ୍ତି। ଏଠାରେ ଯେଉଁ ବନ୍ୟଜନ୍ତୁ ଦେଖାଯାଆନ୍ତି, ଯେହେତୁ ଶୀତ ପ୍ରଧାନ ଅଞ୍ଚଳ, ପିପୁଳି ଜନ୍ମ ହୁଏ ସେଠି କ'ଣ ହେଇଥାଏ ନା ବଲଗା ହରି, ଗୋଟେ ହେଉଛି କ'ଣ, ଗୋଟେ ହେଉଛି କ'ଣ ବଲଗା ହରିଣ, ଧଳା ଭାଲୁ, ହେଲା କି ସିଲ୍, ଆଉ ୱାଲର୍ସ, ଏସବୁ ତୁନ୍ଦ୍ରା ଅଞ୍ଚଳର ପ୍ରାଣୀ, ଥଣ୍ଡା ଅଞ୍ଚଳରେ ଦେଖାଯାଆନ୍ତି। ତା ଭିତରେ ଏଠି ଏହା ଭିତରକୁ ପଳେଇ ଆସିଲେ ଆହୁରି ଅନ୍ୟାନ୍ୟ ଜନ୍ତୁ, ଗୋଟେ ଲିଙ୍କ୍ସ, ମିଙ୍କ, ଏର୍ମିନ୍, ଧଳା କୋକିଶିଆଳି ଇତ୍ୟାଦି ସବୁ ଦେଖାଯାଆନ୍ତି ନା ନାହିଁ। ତା ସହିତ ଏଠାରେ ପ୍ରଧାନ ଦେଶ ସମୂହ ଗୁଡ଼ାକ ଜାଣିଛ, ବର୍ତ୍ତମାନ ଲକ୍ଷ୍ୟ କରିଥିବ ପିଲାମାନେ, ସବୁ ଦେଶ ଭିତରେ ଗୋଟେ ନାଲି ଦେଶ ଲେଖିଛି, ତା ଭିତରେ ରୁଷ ଗୋଟେ ଦେଶ ଦେଖ, ଏଇଟା ରୁଷଟା, ହେଲା ଏଇଟା ହେଉଛି ରୁଷଟା, ଏଇଟା ରୁଷ, ବୁଝୁଛ ନା ନାହିଁ। ଦେଶ ସମୂହ ଭିତରେ ସ୍ପେନ୍, ଫ୍ରାନ୍ସ, ଜର୍ମାନୀ, ସ୍ୱିଡେନ୍, ଫିନଲ୍ୟାଣ୍ଡ, ପୋଲାଣ୍ଡ, ବେଲାରୁସ, ଅଷ୍ଟ୍ରିଆ, ହଙ୍ଗେରୀ, ୟୁକ୍ରେନ୍, ରୋମାନିଆ, ବୁଲଗେରିଆ, ଭଟିକାନ୍ ସିଟି ମଧ୍ୟ ଗୋଟେ ଦେଶ, ଏବଂ ଏଇଟା ହେଉଛି ସ୍ମଲେଷ୍ଟ କଣ୍ଟ୍ରି ବୋଲି କୁହାଯାଏ, ଏହା ହେଉଛି ସବୁଠାରୁ କ୍ଷୁଦ୍ରତମ ଦେଶ ବା ରାଷ୍ଟ୍ର। ଭଟିକାନ୍ ସିଟି ପୃଥିବୀର କ୍ଷୁଦ୍ରତମ ଦେଶ, ଏବଂ ଏଠାରେ ଥିବା ସହର ଗୁଡ଼ିକ କିଏ ସେ, ରୋମ୍, ଲଣ୍ଡନ, ପ୍ୟାରିସ, ବର୍ଲିନ୍, ମସ୍କୋ, ଫ୍ରାଙ୍କଫୁର୍ଟ, ଆଉ ଗୋଟେ ହେଉଛି ଏସବୁ ବଡ଼ ବଡ଼ ସହର। ଏ ଯେଉଁ ବଡ଼ ବଡ଼ ସହର ଗୁଡ଼ିକ ରହିଛି ଏଗୁଡ଼ିକ ବହୁତ ପ୍ରସିଦ୍ଧ, ଏବଂ ଏଠାରେ ବାସ କରୁଥିବା ଲୋକମାନେ ବହୁତ ଉନ୍ନତ, ଶିଳ୍ପ, ବାଣିଜ୍ୟ, ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ କ୍ଷେତ୍ରରେ ଏମାନେ ଅଗ୍ରଗଣୀ, ଏବଂ ବହୁତ ଟେକ୍ନିକାଲ ଏଜୁକେସନ୍ ମଧ୍ୟ ଏଠାରେ ଥାଏ, ବହୁତ ସୁବିଧା, ପର୍ଯ୍ୟାପ୍ତ ସୁବିଧା ଥାଏ। ଆମର ଭାରତରୁ ବହୁତ ପିଲା ମଧ୍ୟ ଏ ୟୁରୋପକୁ ବିଦ୍ୟା ଅଧ୍ୟୟନ କରିବା ପାଇଁ ଯାଆନ୍ତି, କାରଣ ଶିକ୍ଷାର ବ୍ୟବସ୍ଥା ସେଠି ଅତି ଉନ୍ନତମାନର। ପିଲାମାନେ ଗୋଟେ କଥା ଲକ୍ଷ୍ୟ କର, ଯେ ବର୍ତ୍ତମାନ ଗୋଟେ ଲଢ଼େଇ ଚାଲିଛି କାହା ସାଥିରେ, ୟୁକ୍ରେନ୍ ସାଥିରେ ରୁଷର ଲଢ଼େଇ ଚାଲିଛି, କ
କ'ଣ ଏଇ ୟୁକ୍ରେନ୍ଟା ୟୁରୋପ ମହାଦେଶରେ ଅବସ୍ଥିତ, ଜାଣିଛ ନା ନାହିଁ? ଲଢ଼େଇ ଚାଲିଛି ନା ବନ୍ଦ ହେଲାଣି? ତେଣୁ ଲଢ଼େଇ ଚାଲିଛି, ଏଇ ଲଢ଼େଇ ସାଥିରେ ବର୍ତ୍ତମାନ ଆମର ଦେଖ, ଆମେ ଦେଖ ଗୋଟେ ଦେଶ ପଢ଼ିଲେ, ଗୋଟେ ମହାଦେଶ ପଢ଼ିଲେ ଯେଉଁଥିରେ ବର୍ତ୍ତମାନ ସହିତ ତା'ର ସମ୍ପର୍କ ରହିଛି। ଧନ୍ୟବାଦ ପିଲାମାନେ, ବର୍ତ୍ତମାନ ଆମର ଇ ବିଷୟରେ ଟିକିଏ ସମ୍ୟକ ହାଇଲାଇଟ୍ସ ଦେଇଦେଲେ। ବର୍ତ୍ତମାନ ମୁଁ ତୁମକୁ ଆଉ ଗୋଟିଏ ଦେଖେଇବି, ୟୁକ୍ରେନ୍ଟା କେଉଁଠି ଅଛି ଦେଖ ପିଲା, ଏମାନେ ତୁମର ସମସ୍ତଙ୍କର ଜାଣିବାକୁ ଇଚ୍ଛା ହେଉଥିବ। ୟୁକ୍ରେନ୍ ଦେଖ, ୟୁକ୍ରେନ୍ ଜାଣିବାକୁ ଇଚ୍ଛା ହେଉଛି ନା ନାହିଁ? ଏଇଟା ପଲିଟିକାଲ ମ୍ୟାପ୍ରେ କ୍ଲିଅର ଜାଣିପାରିବ। ଦେଖ ଏଇଟା ହେଉଛି ରୁଷ, ଏଇଟା ଦେଖୁଛ, ଏଇଟା ହେଉଛି ରୁଷ, ଏଇଟା ହେଉଛି ୟୁକ୍ରେନ। ଏଇ ରୁଷ ଯୁଦ୍ଧ ଚାଲିଛି ନା ନାହିଁ? ତେଣୁ ତା ସହିତ ଆମର ଯେଉଁ ଅଛି ଅଷ୍ଟ୍ରିଆ, ହଙ୍ଗେରୀ, ରୋମାନିଆ, ବୁଲଗେରିଆ, ବହୁତ ଜିନିଷ ଆମର ଇତିହାସରେ ଆମେ ପଢ଼ିବା। ତେଣୁ ଏଇ ଯେଉଁ ବିଷୟବସ୍ତୁ ଗୁଡ଼ାକ ପଢ଼ିଲେ ଆମେ, ଦେଖ ପିଲାମାନେ, ତାରି ଉପରେ ଆମକୁ କେତେଟା ପ୍ରଶ୍ନ ଉତ୍ତର କରିବାକୁ ପଡ଼ିବ, କାରଣ ଆମ ପରୀକ୍ଷା ପାଇଁ ପ୍ରସ୍ତୁତି କରିବା ନିଜକୁ, ଏବଂ ସେଇ ପ୍ରଶ୍ନ ଉତ୍ତର ଉପରେ ଆମର କେତେ ଗୁଡ଼ିଏ ଉତ୍ତର ଆମେ ଦେବା। ଦେଖ ପିଲାମାନେ, ଆସିବ ଓଡ଼ିଶାରେ, ଆମର ଦେଖ ପିଲାମାନେ ପ୍ରଶ୍ନ ଗୋଟେ ଲେଖାହେଇଛି, ୟୁରୋପର ପ୍ରଧାନ ପ୍ରାକୃତିକ ବିଭାଗ ଗୁଡ଼ିକର ନାମ କହିବା, କ'ଣ ପ୍ରଧାନ ପ୍ରାକୃତିକ ବିଭାଗ? ଦେଖ ପିଲାମାନେ, ଗୋଟେ ହେଲା ମାଳଭୂମି, ଦେଖୁଛ ଉପରେ ଲେଖାହେଇଛି ପ୍ରାକୃତିକ ଗଠନ ମାଳଭୂମି, କେଉଁଟା ହେଉଛି ଉତ୍ତର ନା ନାହିଁ? ଆଚ୍ଛା, ଗୋଟେ ହେଉଛି ମାଳଭୂମି, ଏଇଟା ହେଉଛି ପଶ୍ଚିମ ପଟେ, ପଶ୍ଚିମ କେଉଁପଟେ, ଏଇପଟେ ସବୁ ମାଳଭୂମି ରହିଛି ବହୁତ ନାହିଁ ମାଳଭୂମି। ମଧ୍ୟଭାଗରେ ଦେଖୁଛ, ମଧ୍ୟଭାଗରେ କ'ଣ ରହିଛି? ସମତଳ ଭୂମି, ଏଗୁଡ଼ାକ ମଧ୍ୟଭାଗ ସମତଳ ଭୂମି ନା ନାହିଁ? କ'ଣ ଲେଖା ହେଇଛି ଏଠି? ମଧ୍ୟଭାଗ ସମତଳ ଭୂମି। ଆଉ ଗୋଟେ ହେଉଛି, ଆଉ ଗୋଟେ ହେଉଛି କିଏ, ସେ ଭଙ୍ଗିଳ ପର୍ବତଶ୍ରେଣୀ ମାଳଭୂମି ନାହିଁ? ଗୋଟେ ହେଲା ମାଳଭୂମି, ମଧ୍ୟଭାଗ ସମତଳ ଭୂମି, ଦକ୍ଷିଣ ପଟେ ରହି ନାହିଁ, ଏବଂ ଏହାର ତିନିପଟ ରହିଛି ଜଳରାଶି। ତେଣୁ ୟୁରୋପର ପ୍ରଧାନ ପ୍ରାକୃତିକ ବିଭାଗଟା ହେଲା କିଏ, ସେ ମାଳଭୂମି ସମତଳ ଭୂମି, ଆଉ ଗୋଟେ ହେଉଛି ପର୍ବତ ଶ୍ରେଣୀ ନାହିଁ? ତାପରେ ଦେଖ, ଉପଦେଶ ବୋଲିକା ବା ଉପଦ୍ୱୀପ ବୋଲି କୁହାଯାଏ, ଆମେ ଆଲୋଚନା କରିଛେ, ଭାରତ ମଧ୍ୟ ଗୋଟେ ଉପଦ୍ୱୀପ, କାହିଁକି ଉପଦ୍ୱୀପ କୁହାଯାଏ ଜାଣିଛ ନା ନାହିଁ? ନା, ଏହାର ତିନିପଟେ ଜଳରାଶି, କେତେ ପଟେ? ତିନିପଟେ ଜଳରାଶି, ତିନିପଟେ କେଉଁ ପଟେ ପଟେ? ଦେଖ, ଉତ୍ତର ପଟେ, ପଶ୍ଚିମ ପଟେ, ଦକ୍ଷିଣ ପଟେ ଜଳରାଶି ନା ନାହିଁ? ଏପଟେ ଜଳରାଶି ଲାଗିଛି ଯେ, ମାନେ ଏପଟେ ପୂର୍ବ ପଟକୁ ମଧ୍ୟ ଲାଗିଯାଇଛି। ଏହି ଖଣ୍ଡକ ହେଉଛି ସ୍ଥଳଭାଗ, ତେଣୁ ଏକ ଦୁଇ ତିନିପଟର ଜଳରାଶି ଥିବାରୁ ଏହାକୁ କହନ୍ତି ଉପଦ୍ୱୀପ ନା ନାହିଁ?
ତେଣୁ ୟୁରୋପକୁ କାହିଁକି ଏକ ଉପଦ୍ୱୀପ କୁହାଯାଏ ଜାଣିଲେ? ଏହାର ତିନିପଟେ ଜଳରାଶି, ସେଥିପାଇଁ ଏହାକୁ ଉପଦ୍ୱୀପ କୁହାଯାଏ। କାରଣ ଏଇଟା ମୂଳ ଭୂଖଣ୍ଡ ସହିତ ଲାଗି ରହିଛି, କିନ୍ତୁ ତାର ତିନିପଟକୁ ରହିଛି କ'ଣ ନା ଜଳଭାଗ। ତେଣୁ ଏ ତିନିପଟ ଭାଗରୁ ତିନିପଟକୁ ଜଳଭାଗ ଲାଗି ରହିଥିବାରୁ ଏହାକୁ ଉପଦ୍ୱୀପ କୁହାଯାଏ। ଦେଖ ତୃତୀୟ ପ୍ରଶ୍ନଟି, କେଉଁ ପର୍ବତଶ୍ରେଣୀ ଏହି ମହାଦେଶକୁ ଏସିଆ ଠାରୁ ଅଲଗା କରୁଛି? ତମେ ଦେଖୁଛ ବର୍ତ୍ତମାନ ୟୁରୋପର ପୂର୍ବ ପଟ ହେଉଛି ଏସିଆ, କେଉଁପଟେ? ଏପଟେ ଏସିଆ ନା ନାହିଁ, ପୂର୍ବପଟେ ଏସିଆ। ଏବଂ ଏଇ ଯେଉଁ ରୁଷ୍ଟା ଏସିଆରେ କିଛି ଅଛି, ୟୁରୋପରେ ବି କିଛି ଅଛି, ମିଶିକି ଅଛି। ଏ ରୁଷ୍ଟା ଏସିଆରେ କିଛି ଅଂଶ ଅଛି ଆଉ ୟୁରୋପରେ ମଧ୍ୟ କିଛି ଅଛି। ତେଣୁ ଏଇଟା ଗୋଟେ ଜଏଣ୍ଟ ଭେଞ୍ଚର ହେଲା କି ପିଲାମାନେ ଦେଖ। ତେଣୁ ପ୍ରଶ୍ନଟି ହେଲା କ'ଣ ନା, କେଉଁ ପର୍ବତଶ୍ରେଣୀ ଏହି ମହାଦେଶକୁ ଏସିଆ ଠାରୁ ଅଲଗା କରୁଛି? ତୁମକୁ ମୁଁ ଦେଖେଇଥିଲି କେଉଁ ପର୍ବତଶ୍ରେଣୀ କହିଲ, ୟା ପୂର୍ବରୁ ଦେଖେଇଥିଲି ତୁମକୁ। ଦେଖ ମୁଁ ଆଉ ଥରେ ଦେଖେଇ ଦେଉଛି, ଏଇଟା ହେଉଛି କିଏ ସେ ଏହି ପର୍ବତଶ୍ରେଣୀଟା, ୟୁରାଇଲ ପର୍ବତଶ୍ରେଣୀ। ୟୁରାଇଲ ପର୍ବତଶ୍ରେଣୀ ୟାକୁ ଅଲଗା କରିଛି, ଯେମିତି ଲାଗିଛି ଏସିଆଟାକୁ ଅଲଗା କରିଛି। କ'ଣ ସେଟା? ୟୁରାଇଲ ପର୍ବତଶ୍ରେଣୀ। ଦେଖୁଛ ଭଲକି ଲକ୍ଷ୍ୟ କର, ୟୁରାଇଲ ପର୍ବତଶ୍ରେଣୀ, ୟୁରାଇଲ ପର୍ବତଶ୍ରେଣୀ, ୟୁରାଇଲ ପର୍ବତଶ୍ରେଣୀ ନା ନାହିଁ। ତେଣୁ ଏଇ ୟୁରାଇଲ ପର୍ବତଶ୍ରେଣୀ ୟାକୁ ପୃଥକ କରିଛି। ଠିକ ଅଛି ପିଲାମାନେ ଦେଖ, ତାପରେ ଆଉ ଗୋଟିଏ ପ୍ରଶ୍ନ ଅଛି, ଲକ୍ଷ୍ୟ କର। ଆଉ ଗୋଟେ ପ୍ରଶ୍ନ କ'ଣ ଅଛି, ରାଇନ ନଦୀ କେଉଁ ଜଳରାଶିରେ ପଡ଼ିଅଛି? ରାଇନ ନଦୀ କେଉଁଠି ପଡ଼ିଛି, କେଉଁଠି ପଡ଼ିଛି ରାଇନ ରାଶି? ରାଇନ ନଦୀ ତ ମୁଁ କହିଥିଲି ପୂର୍ବରୁ, ରାଇନ ନଦୀ, ରାଇନ ନଦୀ କେଉଁ ଜଳରାଶିରେ ପଡ଼ିଅଛି କହିଲ? ବହିଟା ଦେଖିକିରି କହିପାରିବ, କହ, କହିବାର ସ୍କୋପ ତ ନାହିଁ। ଦେଖ ରାଇନ ନଦୀ ଏଇଠି ଲେଖା ହେଇଛି ନାଇଁ, କେଉଁଠି ପଡ଼ିଛି? ଏଇ ଉତ୍ତର ସାଗରରେ ପଡ଼ିଛି, କେଉଁଠି ପଡ଼ିଛି? ଉତ୍ତର ସାଗରରେ ପଡ଼ିଛି, କେଉଁଠି ପଡ଼ିଛି? ଉତ୍ତର ସାଗରରେ ପଡ଼ିଛି ନାଇଁ, ରାଇନ ନଦୀ ଉତ୍ତର ସାଗରରେ ପଡ଼ିଛି, ଦେଖୁଛ ଉତ୍ତର ସାଗରରେ ପଡ଼ିଛି। ତାପରେ ଦେଖ, ଟାଇଗା ଅରଣ୍ୟର ଦୁଇଟି ପ୍ରାକୃତିକ ଉଦ୍ଭିଦର ନାମ କୁହ। ଟାଇଗା ଅରଣ୍ୟ, ଟାଇଗା ଅରଣ୍ୟ କଥା ଦେଖ, ଏଇଠି ଲେଖା ହେଇଛି ପ୍ରାକୃତିକ ଉଦ୍ଭିଦ। ଟାଇଗାରେ କ'ଣ ଅଛି ଦେଖ, ଟାଇଗାରେ କ'ଣ କ'ଣ ଅଛି, ବହି ଦେଖିବ, ମନେ ମନେ ଚିନ୍ତା କରିବ, ଅଣ୍ଡରଲାଇନ୍ କରିବ ଏବଂ ଆଲୋଚନା କରିବ। ଟାଇଗାରେ ଅଛି କ'ଣ କ'ଣ ଅଛି, ଓକ୍, ପାଇନ୍, କ'ଣ ଓକ୍ ଆଉ ପାଇନ୍, ଦେଖୁଛ ଓକ୍, ଓକ୍, ପାଇନ୍, ଓକ୍, ପାଇନ୍, ସ୍ପ୍ରୁସ୍, ଫର୍। ଦେଖ ତୁନ୍ଦ୍ରାଞ୍ଚଳରେ ରହୁଥିବା ଚାରୋଟି ବନ୍ୟପ୍ରାଣୀର ନାମ କୁହ। ତୁନ୍ଦ୍ରାଞ୍ଚଳରେ ଚାରିଟା ବନ୍ୟପ୍ରାଣୀ କିଏ ସେ, ବନ୍ୟପ୍ରାଣୀ କିଏ ସେ ରହୁଛି? ବଲଗାହରିଣ, ଧଳା ଭାଲୁ, ସିଲ୍, ୱାଲରସ୍, ଇଏ ହେଉଛି ତୁନ୍ଦ୍ରା ପ୍ରାଣୀ ହେଲା। ବଲଗାହରିଣ, ଧଳା ଭାଲୁ, ସିଲ୍, ୱାଲରସ୍, ତୁନ୍ଦ୍ରା ପ୍ରାଣୀ ଗୁଡ଼ା ତୁନ୍ଦ୍ରାଞ୍ଚଳରେ ରହନ୍ତି ନା ନାହିଁ। ଆଉ ଥରେ କୁହ, ବଲଗାହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ହେଲା। ତୁନ୍ଦ୍ରାଞ୍ଚଳରେ ରହୁଥିବା ଚାରିଟି ବନ୍ୟପ୍ରାଣୀ ଗଲେ। ପୃଥିବୀର କ୍ଷୁଦ୍ରତମ ଦେଶର ନାମ କ'ଣ, ସେଟା ହେଉଛି ଭଟିକାନ୍ ସିଟି। କ'ଣ ସେଟା ଭଟିକାନ୍ ସିଟିଟା ପିଲେ କେଉଁଠି, ଏଇଠି ହେଉଛି ଭଟିକାନ୍ ସିଟି, ଏଇଠି ହେଉଛି ଭଟିକାନ୍ ସିଟି। କ'ଣ ଏଇଟା, ଏଇଟା ହେଉଛି ଭଟିକାନ୍ ସିଟି, ଭଟିକାନ୍ ସିଟି ନା ନାହିଁ, ଭଟିକାନ୍ ସିଟି। ଏଇଟା ସବୁଠାରୁ ସ୍ମଲେଷ୍ଟ କଣ୍ଟ୍ରି ହେଲା।
ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଟାଇଗର ଚାରୋଟି ପ୍ରଧାନ ବନ୍ୟଜନ୍ତୁ ଗୁଡ଼ିକର ନାମ କୁହ। ଟାଇଗର କିଏ ଚାରିଟା ଦେଖ, ଏଇଠି ଲିଙ୍କସ, ମିଙ୍କ, ଏରମିନ, ଧଳା କୋକିଶିଆଳି, ଟାଇଗା ଅଞ୍ଚଳର ପ୍ରାଣୀ ହେଲା। ତାପରେ କେଉଁ ଦେଶ ଉଭୟ ଏସିଆ ଓ ୟୁରୋପ ମହାଦେଶରେ ଅବସ୍ଥିତ, ଯେଉଁଟା ଆମେ ଆଲୋଚନା କରିସାରିଛି ଅଲରେଡ଼ି, ଏଇଟା ହେଉଛି ରୁଷ, ଏସିଆରେ ଅଛି, ୟୁରୋପରେ ଅଛି ନା ନାହିଁ। ଆଉ ଗୋଟେ କଥା ଲକ୍ଷ୍ୟ କର, ୟୁରୋପର ଅଧିବାସୀମାନେ କେଉଁ କେଉଁ କ୍ଷେତ୍ରରେ କାମ କରି ନିଜର ଜୀବିକା ନିର୍ବାହ କରନ୍ତି ଦେଖ, ସେମାନେ କ'ଣ କ'ଣ କାମ କରନ୍ତି। ଶିଳ୍ପ କରନ୍ତି ବେଶୀ, ଶିଳ୍ପ, ବାଣିଜ୍ୟ ଏବଂ ଆଉ ଗୋଟେ କ'ଣ, ଖଣି କାର୍ଯ୍ୟ, ଗମନାଗମନ, ଶିକ୍ଷା ଆଉ ଚିକିତ୍ସା। ଆମର ତୁମେ ଜାଣିଛ ୟୁକ୍ରେନରୁ ବହୁତ ମେଡ଼ିକାଲ ଷ୍ଟୁଡେଣ୍ଟ ସବୁ ଫେରିଲେ, ତାଙ୍କୁ ସବୁ ଆମର ଭାରତ ସରକାର ନେଇକି ଆସିଲେ ଏୟାରଲିଫ୍ଟିଂ କରି, ତାପରେ ବସ୍ରେ ଆସିକି ନିଜ ଘରେ ପହଞ୍ଚିଲେ। ସେଥିପାଇଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କର ପ୍ରଚେଷ୍ଟା ଉଦ୍ୟମ ଫଳରେ ସେ ପିଲାମାନେ ପଳେଇ ଆସିଛନ୍ତି, ନିଶ୍ଚିନ୍ତ ମୃତ୍ୟୁ କବଳରୁ ଉଦ୍ଧାର ପାଇଯାଇଛନ୍ତି। ତେଣୁ ସେଠି ଆମର ଶିକ୍ଷା ବ୍ୟବସ୍ଥାଟା ପର୍ଯ୍ୟାପ୍ତ ପରିମାଣରେ ମିଳେ ଏବଂ ଅତି ଉନ୍ନତମାନର ଏବଂ ଉନ୍ନତ ଗୁଣର ଶିକ୍ଷା ସେଠି ମିଳିଥାଏ। ଶିଳ୍ପ, କାରିଗରୀ ଶିଳ୍ପ, ଯୋଗାଯୋଗ, ପରିବହନ ସବୁ ଲାଟେଷ୍ଟ ଭର୍ସନର ଜିନିଷ ସେଠି ଆମେ ପାଇଥାଉ। ତାପରେ ଗଲା, ତେଣୁ ନିଜର ଜୀବିକା ଉପାର୍ଜନ କରନ୍ତି ସେଠି ପିଲାମାନେ। ଯେଉଁ କୃଷି କ୍ଷେତ୍ର ଗୁଡ଼ାକ ସବୁ ବଡ଼ ବଡ଼ କୃଷି କ୍ଷେତ୍ର, ସେଠି ମଣିଷ କେହି କାମ କରନ୍ତିନି, ସେଠି ବହୁତ ଯନ୍ତ୍ରପାତି କାମ କରେ, ପାୱାର ଟିଲର, ଟ୍ରାକ୍ଟର ଆଉ ତାପରେ ହାର୍ଭେଷ୍ଟର, ସବୁ ବିଗ୍ ବିଗ୍ ମେସିନ୍ ସେଠି କାମ କରେ। ସେଠି ଏକ୍ସଟେନ୍ସିଭ୍ ଏଗ୍ରିକଲଚର ଥାଏ, ହେଲା କି, ଇଣ୍ଟେନ୍ସିଭ୍ ଏକ୍ସଟେନ୍ସିଭ୍ ଦୁଇଟାକ ଏଗ୍ରିକଲଚର ଥାଏ, ସଘନ କୃଷି ସେଠି କାର୍ଯ୍ୟ କରାଯାଏ। ପିଲାମାନେ ବର୍ତ୍ତମାନ ଏ ବିଷୟରେ ଆମେ ତ ଆଲୋଚନା କଲେ, ତାପରେ ଆହୁରି ପ୍ରଶ୍ନ ତା ଭିତରେ ଆସିପାରେ, କାରଣ ଏ ପ୍ରଶ୍ନ ଗୁଡ଼ାକ ସବୁ ପ୍ରାୟ କଭର ହୋଇଯାଇଛି। ତୁମକୁ ମୁଁ ଗୋଟିଏ କାମ ଦେଉଛି ଘରେ କରିବା ପାଇଁ, ମୁଁ ତୁମକୁ ଦେଖେଇଛି ଏଠି ଦେଖ, ତୁମର ପିଲାମାନେ ଘରେ ସ୍କୁଲରେ ସେ ଯେଉଁ ଆମର ବହି ଦୋକାନରେ ଏଇଭଳିଆ ସବୁ ମ୍ୟାପ୍ ମିଳୁଛି, ଆଉଟଲାଇନ୍ ମ୍ୟାପ୍ ମିଳୁଛି। କ'ଣ ମିଳୁଛି? ଆଉଟଲାଇନ୍ ମ୍ୟାପ୍ ମିଳୁଛି। ଏ ଆଉଟଲାଇନ୍ ମ୍ୟାପ୍ ଆଣି ଏମିତି ସବୁ ମନ ଇଚ୍ଛା ଗୋଟେ ଗୋଟେ ଜାଗା କ'ଣ କରିବ, ସ୍ପଟ୍ କରିବ ବା ଲେଖିବ, ଲେଖିକିରି ତୁମେ ପ୍ରାକ୍ଟିସ୍ କଲେ ତୁମର ଲୋକେସନ୍ର ଯେଉଁ ସ୍କିଲ୍ଟା ବଢ଼ିବ। ଦେଖ ପିଲାମାନେ, ତୁମକୁ ମୁଁ ଦେଖାଉଛି, ସବୁଠାରୁ ସ୍ମଲେଷ୍ଟ କଣ୍ଟ୍ରି କିଏ ସେ ନା, ଭାଟିକାନ ସିଟି। ଭାଟିକାନ ସିଟି ସବୁଠାରୁ ସ୍ମଲେଷ୍ଟ, ମାନେ ଏରିଆ ସବୁ ବାହାର କରିବା ପାଇଁ ତୁମେ ଦେଖିପାରିବ କେଉଁଟାକୁ। ଆଚ୍ଛା ଠିକ୍ ଅଛି, ତାଟି ଜୁମ୍ କରନ୍ତୁ, ରୁଷିଆ, ଏଇଟା ଏସିଆ, ଏଇଟା ବି ଏସିଆ, ଏସିଆର ଗୋଟେ ଏକ୍ସଟେଣ୍ଡେଡ୍ ପାର୍ଟ। ହେଲା, ତାପରେ ସ୍ୱିଡେନ, ଫିନଲ୍ୟାଣ୍ଡ, ପୋଲାଣ୍ଡ, ବେଲାରୁଷ, ପୋଲାଣ୍ଡ, ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ରୋମାନିଆ, ବୁଲଗେରିଆ, କୃଷ୍ଣସାଗର, ଫ୍ରାନ୍ସ, ଭୂମଧ୍ୟ ସାଗର ଏସେଟ୍ରା, ଏଇଠି ଅଛି କ'ଣ ନା ସିଟି।
କେଉଁଠି ଏଇଟା ଅଲଗା ଲେଖିଛି କାହିଁକି ନା ରୁଷିଆର ୟୁକ୍ରେନର ଯୁଦ୍ଧ ଚାଲିଛି। ତେଣୁ ବଢ଼ିଆ ଇଣ୍ଟରେଷ୍ଟିଂ ବିଷୟରେ ପିଲାମାନେ ଭଲ ଲାଗିଲା କ୍ଲାସ୍। ତେଣୁ ଆଶା କରୁଛି ଏଇଟାକୁ ବହିଟାକୁ ଭଲ କରି ପଢ଼ିବ, ୟାର ପ୍ରଶ୍ନ କରିକି ନେଇ ସାର୍ଙ୍କୁ ଦେଖେଇବ। ଧନ୍ୟବାଦ। ଆଜିର ମୋର ଏଇ ଶିକ୍ଷଣ କାର୍ଯ୍ୟକୁ ଏଇଠି ସାଙ୍ଗ କଲି ଏବଂ ବିଦାୟ ନେଉଛି। ଧନ୍ୟବାଦ ପିଲାମାନେ, ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ।